ଠାରୁ ଆହୁରି ଆନନ୍ଦ ସେଇ ପରମାର୍ଥ ଦର୍ଶନ ପରମାର୍ଥ ଖେଳ। ତେଣୁ ଭକ୍ତ କହେ ହେ ପ୍ରଭୁ ତୁମରି ସାଙ୍ଗରେ ଖେଳିବାର ମୋର ଟିକେ ଇଚ୍ଛା ଅଛି, ମାଗି ନାହିଁ କିଛି ତୁମକୁ ଠାକୁରେ ଆଜି ତ ଆସିଛି କିଛି ମାଗି ନାହିଁ। ଜନମେ ଜନମେ ଜନମ ନେବିନି ତୁମରି ଭକ୍ତ ହୋଇ ମତେ ଏତିକି ସୁଦୟା କର ହେ ଚରଣ ସାଇ। ମାଗି ନାହିଁ କେବେ କିଛି तुमको ठाकुरे आज तो आसिछि किछि मागिबा पाई प्रभु आज तो आसिछि